ଏକ ସତ୍ୟ ବ୍ଲେସିଂ ଫ୍ୟାମିଲି ଈଶ୍ୱର ଦେଇଥାନ୍ତି, ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ସବୁକିଛି ହାସଲ କରିବା ପାଇଁ ସାହାଯ୍ୟ କରିଥାନ୍ତି। ଆପଣମାନେ ଏହି ଭିଡ଼ିଓ ଦେଖି ବୁଝିପାରୁଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ସେମାନଙ୍କ ପ୍ରତି ଯେପରି ପରସ୍ପର ଭଲ ପାଇବା ଅଛି। ସ୍ୱାମୀ ଏବଂ ସ୍ତ୍ରୀ ସେକ୍ରେଟ୍ ଥିଙ୍ଗ ସବୁକିଛି ସେମାନେ କହିଥାନ୍ତି, ଯେଉଁଠି ସେମାନଙ୍କ ମଧ୍ୟରେ କୌଣସି ମିଛ କିଛି ବୋଲି ନାହିଁ। ସେମାନେ ପରସ୍ପର ପ୍ରତି ସ୍ନେହ ମମତା ବଣ୍ଟନ କରିଥାନ୍ତି, ଆଉ ସେମାନେ ଏକ ଏତେ ଭଲ ପାଇଥାନ୍ତି ଯେ ସେମାନେ ସବୁ କାର୍ଯ୍ୟରେ ହାତ ଧରାଧରି ଅଙ୍ଗେ ନିଭାଇଥାନ୍ତି। ଏହି ଭିଡ଼ିଓ ଆପଣମାନେ ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ ଯେ ପ୍ରକୃତ ଏହା ବି ଏକ ପ୍ରେମ ଅଟେ, କିନ୍ତୁ ଈଶ୍ୱରଙ୍କ ପ୍ରେମ କିଛି ନିଆରା ଅଟେ, ଅଧିକ ଅଟେ, ଯେଉଁ ପ୍ରେମ ଆମେ ତୁଳନା ମଧ୍ୟ କରିପାରିବା ନାହିଁ। ଏ ସ୍ଥାନରେ ଆପଣମାନେ ଦେଖୁଛନ୍ତି ତୁହେ ହାତ ଧରା ଧରି ବହୁତ ମାନେ ଆନନ୍ଦରେ ସେମାନେ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଏତେ ଖୁସିରେ ଯାଉଛନ୍ତି, ଗୀତ ଗାଇ ଗାଇ ଯାଉଛନ୍ତି। ଆଉ ଈଶ୍ୱର ଚାହାନ୍ତି ଯେ ଆମେ ମଧ୍ୟ ସମସ୍ତେ ଏପରି ଏକ ଖୁସି ଆନନ୍ଦ ମୁହୂର୍ତ୍ତରେ ଈଶ୍ୱରଙ୍କ ନିକଟରେ ଆମେ ଜୟ ଜୟକାର କରୁ, ତାଙ୍କୁ ଆମେ ପ୍ରଶଂସା କରୁ, ଆରାଧନା କରୁ, ଆଉ ନିଜ ସ୍ତ୍ରୀଙ୍କ ସହିତ, ଆଉ ନିଜର ପିଲାମାନଙ୍କ ସହିତ, ନିଜର ପରିବାର ସହିତ। ଆଉ ଦେଖନ୍ତୁ ଆପଣମାନେ ଜାଣୁଥିବେ ଏହି ସ୍ଥାନରେ ସେମାନେ କିଛି କାର୍ଯ୍ୟ କରୁଛନ୍ତି, କାରଣ ଈଶ୍ୱର ସେମାନଙ୍କୁ କହନ୍ତି କିଛି କାର୍ଯ୍ୟ କରିବା ପାଇଁ, ଯେଉଁ କାର୍ଯ୍ୟରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ସେମାନେ ଦୁହେଁ କାର୍ଯ୍ୟ କରୁଛନ୍ତି। ଏଠି ନୋ ଲେଜି ଫେଲୋ, ଏଠି କିଛି ନାହିଁ, କିମ୍ବା ଲୁଚାଛପ ମଧ୍ୟ କିଛି ନାହିଁ, ସେମାନେ ପରସ୍ପର ପ୍ରତି ସେମାନଙ୍କର ସହାନୁଭୂତି ଅଛି। ଖରା ଟାଇମ୍ କିନ୍ତୁ ସେମାନେ କ୍ଷୁଧିତ ତୃଷିତ ନହୋଇ ସେମାନେ କାର୍ଯ୍ୟ କରୁଥାନ୍ତି। ଆଜି ଯଦି ଆମେ କ୍ଷୁଧିତ ହେଉଛୁ ତାହେଲେ ଆମେ ଖାଦ୍ୟ ଖାଇବା ପାଇଁ ଆମେ ଚେଷ୍ଟା କରିଥାଉ, ଆଉ ଯେତେବେଳେ ଆମ ପାଖରେ ଟଙ୍କା କିଛି ନାହିଁ ଆମେ ବାଧ୍ୟ ଆମେ କିଛି କାର୍ଯ୍ୟ କରିଥାଉ। ଈଶ୍ୱର ଚାହାନ୍ତି ଆମେ ତାଙ୍କୁ ପ୍ରେମ କରୁ, ଆଉ ଅଧିକ ଆମେ ସୈତାନକୁ ପ୍ରେମ ନ କରୁ। ତ ପ୍ରିୟର ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମକୁ ପ୍ରଭୁ ଫ୍ୟାମିଲି ଦେଇଛନ୍ତି, ଯେଉଁ ଫ୍ୟାମିଲିର ପରମେଶ୍ୱର ନିଜେ ଦାୟିତ୍ୱ ନେଇଥାନ୍ତି, ଯିଏକି ଆମକୁ ସପ୍ଲାୟର ଭାବରେ, ଯିଏକି ଆମକୁ ମାନଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଆମ ଫ୍ୟାମିଲିର ଯତ୍ନ ନେଇଥାନ୍ତି ସେହି ପ୍ରଭୁ। ଆଉ ପ୍ରଭୁ କହିବାକୁ ଚାହାନ୍ତି ଆମେ ପରସ୍ପର ପ୍ରତି ଘର ପରିବାର ମଧ୍ୟରେ ଝଗଡ଼ା ଝଗଡ଼ି ନ ହୋଇ ପରିବାର ମଧ୍ୟରେ ଏକ ଶାନ୍ତ ଶିଷ୍ଟ ଏକ ଏବଂ ମିଳନ ଭାବରେ ଆମେ ସମସ୍ତେ ଈଶ୍ୱରଙ୍କର ପ୍ରଶଂସା କରୁ, ସବୁ ଅବସ୍ଥାରେ ଆମେ ତାଙ୍କୁ ଧନ୍ୟବାଦ ଦେଉ। ଯାହାକି ଆପଣମାନେ ଦେଖୁଛନ୍ତି ପ୍ରଭୁ ନିଜେ ମଧ୍ୟ 12 ଜଣ ଶିଷ୍ୟମାନଙ୍କୁ ଡାକିଥିଲେ, କାରଣ ସେମାନଙ୍କ ଦ୍ୱାରା ସେ ମହତ୍ କାର୍ଯ୍ୟ କରିପାରିବେ, ସେମାନଙ୍କ ସହିତ ସେ ରହିବେ, ଆଉ ସେମାନଙ୍କୁ ସହିତ ରହି ନିଜର ପ୍ରେମକୁ ବଣ୍ଟନ କରିବେ। ଆଜି ଯଦି ଆମେ ଚିନ୍ତା କରୁ ଆମେ ନିଜ ପରିବାର ମଧ୍ୟରେ ଅଛୁ, କିନ୍ତୁ ଆମ ସ୍ତ୍ରୀ ପ୍ରତି ଆମମାନଙ୍କର ମନମାଳିନ ଅଛି, ପିଲାମାନଙ୍କ ପ୍ରତି ମନମାଳିନ ଅଛି, ଆମେ କୌଣସି କଥାକୁ ମଧ୍ୟ ଆମେ ଗୁପ୍ତ ରଖୁଛୁ, ତାହେଲେ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଖରାପ ଅଟେ, ଏହା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ଖରାପ ଅଟେ। ଆମେ ସମସ୍ତ ବିଷୟ ଖୁଲମଖୁଲା ପ୍ରକାଶ କରୁ, ନୋ ସିକ୍ରେଟ୍ ହିଡ଼ନ୍ ଇନ୍ ଆୱର୍ ଲାଇଫ୍, ସବୁକିଛି ଈଶ୍ୱର ଦେଖନ୍ତି, ଆଉ ଈଶ୍ୱର ଆମକୁ ବ୍ଲେସିଂ ଦେବେ ଯେଉଁଦିନ ଆମେ ପରିବର୍ତ୍ତନ ହେବା, ଯେଉଁଦିନ ଆମେ ପରସ୍ପର ପ୍ରତି କ୍ଷମା କରିବା, ଯେଉଁଦିନ ଆମେ ପ୍ରତ୍ୟେକଙ୍କ ପ୍ରତି ଆମ ପରିବାର ପ୍ରତ୍ୟେକଙ୍କ ପ୍ରତି ପ୍ରେମ ଭାବ ଆମର ପ୍ରକାଶିତ ହେବ, ଆଉ ସେହିଦିନ ଆମେ କହିପାରିବା ଯେ ଆମେ ପ୍ରକୃତ ଖ୍ରୀଷ୍ଟିଆନ ଏବଂ ବ୍ଲେସିଂ ପାଇବାର।